ତ ସାଙ୍ଗମାନେ ଆଜିକା ଡେଟ୍ରେ ପ୍ରାୟ ବୟସ ନ ହେବା ଆଗରୁ ସମସ୍ତଙ୍କର ଚୁଟି ପାଚିବା ବହୁତ କମନ୍ କଥା ହୋଇଗଲାନି। ଯଦି ଆପଣମାନଙ୍କର ବୟସ ହୋଇନି, କିଛି ଅଲଗା କାରଣରୁ ଆପଣଙ୍କର ଚୁଟି ପାଚି ଯାଉଛି, ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଘରୋଇ ଉପାୟରେ ଗୋଟେ କେମିତି ହଳଦୀରେ ଆପଣମାନେ ଚୁଟିକି କଳା କରି ରଖିପାରିବେ ଆଜୀବନ ପର୍ଯ୍ୟନ୍ତ, ମୁଁ ବହୁତ ସୁନ୍ଦର ରେମେଡ଼ି ଆପଣମାନଙ୍କ ସହିତ ତିଆର କରିକି ଦେଖାଇବି। ଆଉ ବହୁତ କମ୍ ଜିନିଷରେ ଆପଣମାନେ ଏଇ ଟାଇପ୍ର ବନେଇକି ଲଗାଇ ପାରିବେ, ଯାହାକି ଆପଣମାନଙ୍କର ଚୁଟି ପୁରାପୁରି ଆଜୀବନ କଳା ରହିବା ସହିତ ଆପଣମାନଙ୍କର ଚୁଟି ବି ଭଲ ହେଲ୍ଦି ଆଉ ଗ୍ରୋଥ ବି ମଧ୍ୟ କରିବ ଆଉ ସାଇନ୍ କରିବ। ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ରିଚା ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଦେଖନ୍ତୁ ଏହିସବୁ ସାମଗ୍ରୀ ଆବଶ୍ୟକ ପଡ଼ିବ। ତ ସାଙ୍ଗମାନେ ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ହଳଦୀ। ତ ହଳଦୀ ଆପଣମାନଙ୍କୁ ଇଜିଲି ମିଳିଯିବ, କାରଣ ସମସ୍ତଙ୍କ କିଚେନ୍ ରୁମ୍ରେ ହଳଦୀ ଥାଏ। ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଥାଏ, ଯାହାକି ଆମ ଚୁଟିକି କଳା କରିବାରେ ସାହାଯ୍ୟ କରିବ। କିନ୍ତୁ ଆପଣମାନେ ଏମିତି ନୁହଁ, ତାକୁ ଅଲଗା ପ୍ରସେସ୍ରେ ଲଗାଇବେ, ଯାହାଫଳରେ ଆପଣଙ୍କର ଚୁଟି କଳା କରିବ। ତ ଦେଖନ୍ତୁ ୟାକୁ ରଖିନେବେ ଆପଣମାନେ ସାଇଡ଼୍ରେ। ତାପରେ ଆପଣମାନେ ନେବେ କଚି ଘାନି ସୋରିଷ ତେଲ। ଯଦି ଆପଣମାନେ ଘରେ ଅଛନ୍ତି, ଘରେ ଯେଉଁ ସୋରିଷରୁ ଆପଣମାନେ ପେଷେଇକି ଯଦି ପେଡ଼େଇକି ଆଣିପାରୁଛନ୍ତି ତେଲ, ଭଲ କଥା। ନହେଲେ ଆପଣମାନେ କଚି ଘାନି ସୋରିଷ ତେଲ ଆଡ଼୍ କରିବେ, ଯେଉଁଟା ବହୁତ ହିଁ ଭଲ ରହିବ। ତାପରେ ଆପଣମାନେ ନେବେ ଗୋଟେ ଭିଟାମିନ୍ ଇ କ୍ୟାପ୍ସୁଲ। ତ ଭିଟାମିନ୍ ଇ କ୍ୟାପ୍ସୁଲ ଆପଣମାନଙ୍କୁ ମେଡ଼ିସିନ ଷ୍ଟୋର୍ରେ ମାର୍କେଟ୍ରୁ ମିଳିପାରିବ, ଆରାମସେ ଆପଣମାନେ ଯାଇକି ଆଣିପାରିବେ। ନହେଲେ ଅନଲାଇନ୍ରେ ବି ମିଳୁଛି, ଅନଲାଇନ୍ରୁ ବି ଆପଣମାନେ ମଗାଇ ପାରିବେ। ତ ଏବେ ଦେଖନ୍ତୁ ଆପଣମାନେ ଗୋଟେ ନେବେ ଲୁହାର କଢ଼େଇ। ତ ଦେଖନ୍ତୁ ମୋ ପାଖରେ ଲୁହା କଢ଼େଇ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହିବି, ଏଇ ଯେତେବେଳେ ଆପଣମାନେ ଏଇ ତେଲଟି ବନେଇବେ, ତ ଆପଣମାନେ ଲୁହା କଡ଼େଇରେ ବନେଇବେ। କାରଣ ଲୁହା କଡ଼େଇରେ ବନେଇଲେ ଲୁହା କଡ଼େଇରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯାହା ଆମ ଚୁଟିକି କଳା କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହିବି, ରିକ୍ୱେଷ୍ଟ କରିକି, ନଥିଲେ ବି ଗୋଟେ କିଣିକି ଆଣନ୍ତୁ। ଯଦି ଆପଣମାନଙ୍କର ଚୁଟି ଧଳା ହୋଇଯାଇଛି, ନିହାତି ଭାବରେ ମାର୍କେଟ୍ରୁ କିମ୍ବା ଅନଲାଇନ୍ରେ ଲୁହା କଡ଼େଇ ମିଳୁଛି, ଆପଣମାନେ କିଣିକି ନେଇକି ଆସନ୍ତୁ। ଆଉ ଲୁହା କଡ଼େଇରେ ହିଁ ଆପଣମାନେ ବନାନ୍ତୁ। ତ ଦେଖନ୍ତୁ ଏଇଠି ଆଉ କଢ଼େଇଟି ଟିକିଏ ମୋଟା ହୋଇଥିବ, ଲୁହା କଡ଼େଇ ତ ଏମିତିରେ ବି ମୋଟା ହେବ। ତ ଦେଖନ୍ତୁ ତାପରେ ଆପଣମାନେ ଏଥିରେ ଆଡ଼୍ କରିବେ ପ୍ରଥମେ ସୋରିଷ ତେଲ। ତ ଏବେ ଦେଖନ୍ତୁ ମୁଁ ଗୋଟେ ବଡ଼ ଚାମଚ ନେଇଛି, ଆଉ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତ ସାଙ୍ଗମାନେ ମୁଁ ଗୋଟେ ଥର ଲଗାଇବା ପାଇଁ ବନାଉଛି, ଯଦି ଆପଣମାନେ ଅଧିକା ବନେଇବା ପାଇଁ ଚାହାନ୍ତି ତାହେଲେ ବନେଇ ବି ପାରିବେ। ତ ଦେଖନ୍ତୁ ଆପଣମାନେ ପୁଣି କ୍ୱେଶ୍ଚିନ୍ କରିବେ, ସୋରିଷ ତେଲ ଛାଡ଼ିକି ଅଲଗା କୌଣସି ତେଲ ଆପଣମାନେ ୟୁଜ୍ କରିପାରିବେ କି ନାହିଁ। ତ ମୁଁ କହିବି କି ଆପଣମାନେ ସୋରିଷ ତେଲରେ ହିଁ କରନ୍ତୁ, କାରଣ ସୋରିଷ ତେଲରେ ବନେଇଲେ ଜଲ୍ଦି ଆମର ଚୁଟି କଳା କରିବାକୁ ସାହାଯ୍ୟ କରିବ। ତ ଏବେ ମୁଁ ଦେଖନ୍ତୁ ଗ୍ୟାସ୍ ଅନ୍ କଲି, ଆଉ ଗ୍ୟାସ୍କୁ ପୁରାପୁରି ସିମ୍ କଲି, ପୁରା ସିମ୍ ଆଞ୍ଚରେ ଆପଣମାନେ କରିବେ। ତ ଏବେ ୟାକୁ ତେଲକୁ ଆପଣମାନେ ଗରମ କରିବାକୁ ଛାଡ଼ିଦେବେ। ଯଦି ଆପଣଙ୍କର କଢ଼େଇରେ ପାଣି ଥିବ ତାହେଲେ ଆପଣମାନେ କଢ଼େଇକି ପ୍ରଥମେ ଗରମ କରି ସେଥିରେ ତେଲ ଆଡ଼୍ କରିବେ। ତ ଏବେ ଦେଖନ୍ତୁ ମୁଁ ଗୋଟେ ଛୋଟ ଚାମଚ ନେଇଛି, ଆଉ ସେଇ ଚାମଚରେ ମୁଁ ଗୋଟେ ଚାମଚ ପ୍ରଥମେ ହଳଦୀ ପକାଇଲି। ତ ତେଲ ହାଲକା ଗରମ ହେଲା ପରେ ଆପଣମାନେ ହଳଦୀକୁ ପକାଇ ନେବେ। ତ ଦେଖିପାରୁଥିବେ, ତ ଆପଣମାନେ ପୁରାପୁରି ଧୀମା ଆଞ୍ଚରେ ଏଇ ପ୍ରୋସେସ୍ ସବୁ କରିବେ, ଜମା ବି ହାଇ ଫ୍ଲେମ୍ କି ମିଡ଼ିୟମ୍ରେ କରିବେନି। ତ ସାଙ୍ଗମାନେ ଆମର ବୟସ ଅଧିକା ହୋଇଗଲେ ଚୁଟି ପାଚିବା ସେଇଟା ତ ସାଧାରଣ କଥା, କିନ୍ତୁ ଆମ ବୟସ ଅଧିକା ନ ହୋଇକି ଯଦି ଚୁଟି ପାଚି ଯାଉଛି, ତ ଆପଣମାନେ କ'ଣ କରନ୍ତି, ଚୁଟିକି କଳା କରିବାକୁ ଯାଇକି ଅଲଗା କୌଣସି ନା କୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତି। କିନ୍ତୁ ଆପଣମାନଙ୍କର ଚୁଟି କଳା ହେବା ବଦଳରେ ଆପଣଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହୁଏ, ଚୁଟି ପୁରାପୁରି ଆପଣମାନଙ୍କର ଖରାପ ହୋଇଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଘରୋଇ ଉପାୟରେ ସବୁବେଳେ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ ହଳଦୀ, ସୋରିଷ ତେଲ, ଆମର ଭିଟାମିନ୍ ଇ କ୍ୟାପ୍ସୁଲ, ଏଇସବୁ ଆପଣଙ୍କ ଚୁଟିକି କେବେ ବି କ୍ଷତି ପହଞ୍ଚାଇବନି, କିନ୍ତୁ ୟାର ପ୍ରୋସେସ୍ ଟିକେ ଅଲଗା, ଯାହାକି ଆପଣମାନଙ୍କୁ ଟିକିଏ ବନେଇକି କରିକି ଲଗାଇବାକୁ ପଡ଼ିବ, ଯାହା ଉପାୟରେ ଆପଣଙ୍କର ମୁଣ୍ଡର ଚୁଟି ପୁରାପୁରି ଧଳା ଥିଲେ କଳା ବି ହୋଇଯିବ। ତ ସାଙ୍ଗ, ତ ଦେଖନ୍ତୁ ଏଇଠି ପ୍ରଥମେ ଆପଣମାନେ ଏମିତି ହାଲକା ହାଲକା ଗୋଳେଇଲେ ଦେଖିପାରୁଥିବେ, ପୁରା ସିମ୍ ଆଞ୍ଚର କରିବେ, ଜମା ବି ହାଇ ଫ୍ଲେମ୍ କରିବେନି। ଆଉ ହାଲକା ହାଲକା କରିକି ଆପଣମାନେ ମାନେ ଆମର ତେଲ ଆଉ ହଳଦୀକୁ ପୋଡ଼ିବେ, ଯାହାଫଳରେ କଲର୍ ଚେଞ୍ଜ ହୋଇଯିବ। ଟିକିଏ ହାଲକା କଲର୍ ଚେଞ୍ଜ ହେଲା ପରେ ସେଇଥିରେ ଆଉ ଗୋଟେ ଚାମଚ ଆପଣମାନେ ନେଇକି ହଳଦୀ ପକାଇଦେବେ। ତ ଏବେ ସବୁକୁ ଭଲ ଭାବରେ ପୁଣି ଥରେ ଗୋଳେଇବେ। ତ ଦେଖନ୍ତୁ ପୁରା ସିମ୍ ଆଞ୍ଚରେ ରଖିକି କରିବେ, ତେପର୍ଯ୍ୟନ୍ତ ଆପଣଙ୍କର ତେଲ ପୁରାପୁରି କଳା ନ ହୋଇଯାଇଛି, କାରଣ ଆସ୍ତେ ଆସ୍ତେ ଆପଣମାନେ ଦେଖିବେ ହଳଦୀ ପୋଡ଼ିବାକୁ ଲାଗିବ, ଆଉ ତେଲ ସହିତ ମିଶିକି ସେ ପୁରା ଗୋଟେ କଳାର ଆମର ଗାଢ଼ା କଳା କଲର୍ ହୋଇକି ବାହାରିବ। ତ ଦେଖନ୍ତୁ ଏଇଠି ହାଲକା ହାଲକା ଆପଣମାନେ ଗୋଳେଇ ଚାଲିବେ, ଜମା ବି ଆପଣମାନେ ଏମିତି ଛାଡ଼ିଦେବେନି, ନହେଲେ ଆପଣଙ୍କର ତଳେ ଲାଗିକି ପୁରାପୁରି ହଳଦୀର ଯେଉଁ ପାଉଡ଼ର୍ଟା ପୋଡ଼ିଯିବ। ତ ସେଥିପାଇଁ ଆପଣମାନେ ସବୁବେଳେ କଣ୍ଟିନ୍ୟୁସ୍ ଗୋଳେଇ ଚାଲୁଥିବେ, ଆଉ ପୁରାପୁରି ସିମ୍ ଆଞ୍ଚରେ ବନେଇବେ। ତ ଦେଖନ୍ତୁ ଏଇଠି ହାଲକା ପୁରା କଲର୍ ପୁରା ଚେଞ୍ଜ ହୋଇଗଲାନି। ତ ସାଙ୍ଗମାନେ ଆପଣମାନେ ଧୈର୍ଯ୍ୟର ସହିତ ଆଜିର ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ମାନେ ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଚୁଟିକି କଳା କରିବା ପାଇଁ ଚାହିଁବେ, ଆପଣମାନଙ୍କର ନିହାତି କଳା ଚୁଟି ହେବ, ମୁଁ ନିହାତି ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ୟାକୁ ବନେଇକି ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ ଏଇଠି ଆମର ପ୍ରାୟ ହୋଇଆସିଲାଣି ଟିକିଏ ଟିକିଏ, ଏବେ ଦେଖିପାରୁଥିବେ ଆମର ପୁରାପୁରି ସବୁ ପୋଡ଼ିକି କଳା ହୋଇଯାଇଛି ହଳଦୀ। ଆଉ ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେଲି, ଆଉ ସେମିତି ସେଇ ଲୁହା କଢ଼େଇରେ ଆପଣମାନେ ରଖିକି ୟାକୁ ଥଣ୍ଡା କରିବେ, ଜମା ବି ଅଲଗା କୌଣସି ଜାଗାକୁ ଟ୍ରାନ୍ସଫର୍ କରିବେନି, ଏମିତି ଏଇ କଢ଼େଇରେ ରଖିକି ଆପଣମାନେ ଥଣ୍ଡା କରିବେ, ପାଖାପାଖି ଘଣ୍ଟେ ଅଧଘଣ୍ଟେ ଏମିତି ଛାଡ଼ିନେବେ। ତାପରେ ଆପଣମାନେ ପୁରାପୁରି ଥଣ୍ଡା ହୋଇସାରିଲା ପରେ ଯେକୌଣସି ଗିନା କିମ୍ବା ଡବାରେ ଯଦି ରଖିବା ପାଇଁ ଚାହୁଁଛନ୍ତି ବାହାର କରିପାରିବେ। ଆଉ ତାପରେ ଆପଣମାନେ ଗୋଟେ ଚାହା ଛଣାରେ ପ୍ରଥମେ ଛାଣିନେବେ, ଯାହାକି ଆମର ହଳଦୀରେ ଯେଉଁ ଏକ୍ସଟ୍ରା ଅଧିକା ମାନେ ଟିକିଏ ଖଣ୍ଡ ଖଣ୍ଡ ହୋଇକି କିମ୍ବା ପାଉଡ଼ର ବେଶୀ ମୋଟା ପାଉଡ଼ରଟା ଥାଏ, ତ ସେଇଟା
ଅମଳ ଛାଣିକି ନେବେ, ଯେଉଁଟାକି ଆପଣମାନଙ୍କୁ ଚୁଟିରେ ଲଗାଇଲା ବେଳକୁ ବେଶୀ କିଛିକା ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଦେଖନ୍ତୁ ଆପଣମାନେ ପତଳା ଚାହା ଛଣାରେ ଛାଣି ନେବେ, ଯେଉଁଟାକି ଆପଣଙ୍କର ପୁରାପୁରି ପତଳା ଚାହା ଛଣା ଥିବ, ଆଉ ଏମିତି ଆପଣମାନେ ଚାମଚ ସାହାଯ୍ୟରେ ଜଲେଇ ନେବେ, ଯାହାଫଳରେ ଅଧିକା ମୋଟା ପାଉଡ଼ର୍ଟା ଉପରେ ରହିଯିବ ହଳଦୀର। ତ ଦେଖନ୍ତୁ ଇଏ ପୁରାପୁରି ଆମର ବନିକି ରେଡ଼ି ହୋଇଗଲା। ଆଉ ଏଥିରେ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟା ହେଉଛି ଆମର ଭିଟାମିନ୍ ଇ କ୍ୟାପ୍ସ। ସାଙ୍ଗମାନେ ଆପଣମାନଙ୍କର ଧଳା ଚୁଟିକି କଳା କରିବା ପାଇଁ ଆପଣମାନେ ମାର୍କେଟରୁ ବହୁତ ଅଧିକ ଅଧିକ ପଇସା ଦେଇକି ସବୁ ଜିନିଷ କିଣିକି ଆଣିକି ଲଗାନ୍ତି, କିନ୍ତୁ ଆପଣମାନଙ୍କର ଚୁଟିରେ ସେତେ ବି ଭଲ ରେଜଲ୍ଟ ଆସେନି। ଆଉ ଯଦି ବି ଆପଣଙ୍କ ଚୁଟି କଳା ହୁଏ ତାହା କିଛି ଦିନ ପାଇଁ, କିନ୍ତୁ ଆପଣମାନେ ଘରେ ଥିବା ଜିନିଷରେ ଆପଣମାନେ ଯଦି ବନେଇବେ ଆଉ ଟିକିଏ ଟାଇମ୍ ଦେବେ, ଦେଖିବେ ଆପଣମାନଙ୍କର ଚୁଟି ପୁରା ଆଜୀବନ ଆପଣଙ୍କର ବୟସ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଚୁଟି ସେମିତି ପୁରାପୁରି କଳା ହୋଇକି ରହିବ। ତ ବୟସ ହେଲା ବି ପରେ ବି ଆପଣମାନଙ୍କର ଚୁଟି ଯଦି ଷ୍ଟ୍ରଙ୍ଗ ଥିବ, ଆପଣମାନଙ୍କ ଚୁଟିରେ ଏମିତି କେୟାର କରୁଥିବେ, ତାହେଲେ ଆପଣଙ୍କର ଚୁଟି ଜଲ୍ଦି ବି କଳାରୁ ଧଳା କେବେ ବି ହେବନି। ତ ଦେଖନ୍ତୁ ଭିଟାମିନ୍ ଇ କ୍ୟାପ୍ସୁଲ୍ ଗୋଟେ ମୁଁ ଏଥିରେ ଦେଇକି ଆପଣମାନଙ୍କୁ ଦେଖିପାରୁଥିବେ ଭଲ ଭାବରେ ଗୋଳେଇ ନେଲି। ତ ଆପଣମାନେ ୟାକୁ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ ମୁଁ ଏଇଠି ଯେତିକି ବନେଇଛି ଗୋଟେ ଥର ପାଇଁ ଆପଣମାନେ ଦେଖିପାରୁଥିବେ। ଆଉ କିପରି ଭାବରେ ଆପ୍ଲାଏ କରିବେ, ତ ପ୍ରଥମେ ଆପଣମାନେ ଦେଖନ୍ତୁ ଯେବେ ଆପଣଙ୍କର ଚୁଟି ଧୋଇବାର ଅଛି ତ ତା'ର ପୂର୍ବ ଦିନ ଆପଣମାନେ ୟାକୁ ଚୁଟିରେ ଲଗାଇ ନେବେ, ଚୁଟି ମୂଳରେ ଲଗାଇବେ, ଚୁଟି ସାରା ଯେତେ ମାନେ ଆପଣଙ୍କର ଲମ୍ବା ଚୁଟି ସବୁ ପୁରା ଭଲ ଭାବରେ କଭର୍ କରିକି ଲଗାଇକି ଆପଣମାନେ ୟାକୁ ଓଭରନାଇଟ୍ ଛାଡ଼ିଦେବେ। ତ ଧର କାଲି ଆପଣମାନଙ୍କର ଚୁଟି ଧୋଇବାର ଅଛି, ତ ୟାକୁ ଆପଣମାନେ ତା ପୂର୍ବ ଦିନ ରାତିରେ ଲଗାଇବାର ଅଛି। ତ ଦେଖନ୍ତୁ ୟାକୁ ଲଗାଇ ସାରିକି ଆପଣମାନେ ଯେକୌଣସି କଭର୍ କରିକି ରଖିବେ, ତା ପରଦିନ ସକାଳେ ଆପଣମାନେ କ'ଣ କରିବେ, ଚୁଟିକୁ ନର୍ମାଲ ଶାମ୍ପୁ ଆପଣମାନେ ଯେ ୟୁଜ୍ କରନ୍ତି ସେଇଥିରେ ଚୁଟିକୁ ଧୋଇନେବେ। ତ ସାଙ୍ଗମାନେ ୟାକୁ କେତେଥର ଆପଣମାନେ ଆପ୍ଲାଏ କରିବେ, ତ ନିହାତି ଆପଣମାନେ ସପ୍ତାହକୁ ଥରେ ଏହିପରି କରିକି ଲଗାନ୍ତୁ। ଆଉ ତାପରେ ଆପଣମାନେ ଥରେ ତ କଲେ ସବୁ ପୁରାପୁରି ଚୁଟି ଧଳାରୁ କଳା ହୋଇଯିବନି, ତ ଆପଣମାନଙ୍କୁ ଟିକିଏ ଟାଇମ୍ ଦେବାକୁ ପଡ଼ିବ ଯେହେତୁ ନ୍ୟାଚୁରାଲ ୱେରେ। ତ ଆପଣମାନେ ଏଇ ପ୍ରୋସେସ୍ରେ ଲଗାନ୍ତୁ, ଆପଣମାନଙ୍କ ଚୁଟି ଉପରେ ଡିପେଣ୍ଡ କରେ ଆପଣଙ୍କର ଚୁଟି କେତେ ମାନେ ଅଧିକ ଧଳା ହୋଇଛି କି କ'ଣ। ତ ସେହି ହିସାବରେ ହେଲେ ଆପଣମାନେ ୟାକୁ ମାସେ ଦୁଇ ମାସ ଲଗାଇଲା ପରେ ଦେଖିବେ ଆପଣମାନଙ୍କର ସବୁ ଚୁଟି ଆସ୍ତେ ଆସ୍ତେ ଧଳାରୁ କଳା ହେବାକୁ ଲାଗିବ, ଆଉ ଆପଣମାନଙ୍କର ପୁରାପୁରି ପ୍ରାକୃତିକ ଉପାୟରେ ଆପଣଙ୍କର ଚୁଟି ପୁରାପୁରି କଳା ହୋଇଯିବ। ଆଉ ଆପଣମାନଙ୍କୁ ମାର୍କେଟରୁ ପ୍ରଡ଼କ୍ଟ କିଣିକି ଆଣିକି ଲଗାଇବାକୁ ପଡ଼ିବନି କି 15-20 ଦିନ ପରେ ସେ ପୁଣି କଲର୍ ଛାଡ଼ିଯିବ, ପୁଣି ଆଉ ଥରେ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଆଜୀବନ ପାଇଁ ଆପଣମାନେ ଏଇ ପ୍ରୋସେସ୍ରେ ଯଦି ଲଗାଇବେ, ଧୈର୍ଯ୍ୟର ସହିତ ଆପଣମାନେ ରହିକି ଆପଣମାନେ ଲଗାଇବେ, ତା ସହିତ ପୁଣି ଆଉ ଗୋଟେ କଥା, ଆପଣମାନେ ଆଜି ଲଗାଇବେ ଆଉ ପୁଣି ମାସେ ଦୁଇ ମାସ ପରେ ପୁଣି ଥରେ ଲଗାଇବେ ସେମିତି ନୁହଁ, ଆପଣମାନେ ସପ୍ତାହକୁ ଥରେ ଥରେ କରିକି ପୁରା କଣ୍ଟିନ୍ୟୁ ରଖିକି ଲଗାଇବେ। ଆଉ ଆପଣମାନେ ୟାକୁ ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଆଉ ଭଲ କାଚ ଡବାରେ ଆପଣମାନେ ଏୟାର୍ କଣ୍ଟେନର୍ ଯେଉଁ ଆସୁଛି କାଚ ଡବା ସେଇଥିରେ ଟାଇଟ୍ କରିକି ଭଲ ଭାବରେ ୟାକୁ ରଖିପାରିବେ ମାସେ ପର୍ଯ୍ୟନ୍ତ ଆପଣମାନେ ବନେଇକି। ତ ତା ସହିତ ଆପଣମାନେ କଣ୍ଟିନ୍ୟୁସ୍ ଆପଣମାନେ ସପ୍ତାହକୁ ଥରେ ନାଖେ ୟାକୁ ୟୁଜ୍ କରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ନିହାତି ଆପଣମାନେ ଥରେ ଘରେ ବନାନ୍ତୁ, ଭଲ ଭାବରେ ବୁଝିକି ଭିଡ଼ିଓ ଦେଖିକି ଭଲ ଭାବରେ ବୁଝିକି ଘରେ ଆପଣମାନେ ଥରେ ବନାନ୍ତୁ, ତାପରେ ଆପଣମାନେ ଲଗାନ୍ତୁ। କିଛି ଦିନ ଲଗାଇଲା ପରେ ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ ନିହାତି ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓ ତାହେଲେ ନିହାତି ତ ଲାଇକ୍ କରିଦେବେ, ଆଉ ତା ସହିତ ଆପଣମାନେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।